ये और सेकंड जन्नत भाई है एक्सलेंट पूरा मान देवमाली टार पूरा एक्सलेंट अच्छे देख पूरा गोटे लगुच आम गोटे फरेन कंट्री आसला भाया देखुच तो कौन देखा गाड़ीटा आम सब लोग पाक जेन जेन भाई मन पुणी आसला कोरापुट देवमाली तलमाली आसिक निहाती यहाँ कैंपेनिंग कैंप बने जेनटा नाइट नाइट लगनी नाइट हॉल लगनी रेट तो केते कोई नहीं पारे गोटे पाखापाखि थी 1000 प्लस एक्चुअली इे आसन आरी जेन भाई बने मोर साथ कटक भुवनेश्वर देखुच से निहाती आसिक विजिट कर बहुत बढ़िया जगह आम आसचु ट्राभेल अड्डा किए आसले से करते एक्सलेंट जगह एता जगह आमके गोटे भावी अन्य गोटे काश्मीर आड़े आसला पड़ा बरफ टे पकईद जंगल पूरा भावी गोटे काश्मीर जगह आम आस जंगल खाली देख देवमाली बेस्ट लगे देवमाली कैंपेनिंग हॉल सबको बेस्ट है बाइक आसो पूरा मस्त चित्र भांगीदेला चलती माने ओडिशा गोटे माने मुझे जितना लगुच गोटे भाभी गोटे गोटे फरेन फरेन आसला भाई गोटे लोकेशन गोटे जंगल खाली तो नहीं बहुत बढ़िया थी आगुरी एवं जस्ट सरकार प्रोब्लेम सरकार माने आग बार फांस डांस थी मूवी जगह मोर किन डिस्ट्रिक्ट रो वीडियो ब्लॉग के देखो टे कमेंट करबे किन माने हमर सागमाली देवमाली जना भी निहाती कमेंट माध्यम जना डिस्ट्रिक्ट देखुं कैंपेनिंग हॉल नाइट हॉल यहाँ नाइट बहुत बढ़िया अच्छे रविवार खाया आपण मैंने आसिक रोसई बसई कर नाइट हॉल देख केते सुंदर कर कोरापुट रे ये जगह अच्छी कि आपण मैंने
କଟକ ଭୁବନେଶ୍ୱର ଲୋକ ଭାବୁଛନ୍ତି ସବୁବେଳେ କୋରାପୁଟ ଆଦିବାସୀ ଏରିଆ, କିନ୍ତୁ କଟକ ଭୁବନେଶ୍ୱର ବାଲେଶ୍ୱର ଫାଲେଶ୍ୱର ଏଇଭଳିଆ ଜାଗା ନେଇଥିବା କେବେ ଦେଖିନଥିବି ହେଲା। ମୁଇଁ ତ ପ୍ରାୟ ବାଲେଶ୍ୱର ଫାଲେଶ୍ୱର ସିଆଡ଼େ ଭଦ୍ରକ କେନ୍ଦ୍ରାପଡ଼ା ସବୁଆଡ଼େ ବୁଲିଛି ପଡ଼ିଲା ବେଲେ, କିନ୍ତୁ ଏଇଭଳିଆ ଜାଗା କେମିତି ଦେଖିଥିବେ ହେଲା। ଦେଖନ୍ତୁ ଓଡ଼ିଶାରେ ଓନ୍ଲି ଯେନ୍ ଡିଷ୍ଟ୍ରିକ୍ଟ ଆମ ସବୁଠୁ ପଛୁଆ ଅଞ୍ଚଳ ବୋଲି ଭାବୁଛୁ ଆମେ, ସେ ଡିଷ୍ଟ୍ରିକ୍ଟର କଥା ହେଲା କୋରାପୁଟ ହେଲା। ସେ ଡିଷ୍ଟ୍ରିକ୍ଟରେ ବି ସେଇଭଳିଆ ଜାଗା ଅଛି। ଅତି ସୁନ୍ଦର। ଯଦି କଥା ମାନେ କଳ୍ପନା ବାହାରେ ପୁରା। ଦେଖନ୍ ମାନେ ମୁଇଁ ମୋର୍ ଜୀବନରେ ଓଡ଼ିଶାରେ ପ୍ରାୟ 30ଟା ଡିଷ୍ଟ୍ରିକ୍ଟ ବୁଲବା ଭିତରେ ବୋଲେ କୋରାପୁଟ ଯେନ୍ ଆମେ ଯେନ୍ ବର୍ତ୍ତମାନ ଯେନ୍ ଆସିଛୁ ଦେଓମାଳି ଇଟା ତଲମାଳି ଏଇଭଳିଆ ତ ଭିଉ ମୋର୍ ଜୀବନରେ ମୁଇଁ ଫାର୍ଷ୍ଟ ଟାଇମ୍ ପ୍ରକୃତିରେ ମୁଇଁ ଏତେ ମାନେ ନି କହିଲେ ଏତେଟା କି ନାଇଁ ମୋର୍ ଭାବୁଥିବି ପାରୁଥିବି। 30ଟା ଡିଷ୍ଟ୍ରିକ୍ଟ ବୁଲବା ଭିତରେ ଆଜିକେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗୋଟେ ମାନେ କହିଲି ପରେ ଭଗବାନ ଜାଗାରେ ଗଡ଼ ଯେନ୍ତା ଗୋଟେ ଆମକେ ମାନେ ଲାଗୁଛି ଗୋଟେ ଯେନ୍ତା ଗୋଟେ ଇଏ ଦେଖ ସେ ଏଇ କାଶ୍ମୀର ସାଇଡର ଫାଶ୍ମୀର view କି ସିଆଡ଼େ ନାଗାଲାଣ୍ଡ ଆଡ଼େ ଗଲା ପୁରା ହଁ। ହେଲା ଦେଖ କେନ୍ତା ହେଲା। ମାନେ ଏତେ ସଲିଡ୍ ଭିଉ ଦେଖ ଆଉ ମାନେ ଏଇଭଳିଆ ସୁବିଧା ଓଡ଼ିଶାରେ କିନେ ବି ନଥିବା, କିନ୍ତୁ ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟ ଯେନ୍ଟାକି ସବୁଠୁ ଗୋଟେ ପଛୁଆ ମାନେ 30ଟା ଡିଷ୍ଟ୍ରିକ୍ଟରେ 25-26 ନମ୍ବର ଭିତରେ କୋରାପୁଟ ଡିଷ୍ଟ୍ରିକ୍ଟକେ ଓଡ଼ିଶାରେ ଗଣତି ନଥିବା ଆଦିବାସୀ ପଛୁଆ ଅଞ୍ଚଳ ବୋଲିକରି, କିନ୍ତୁ ଇ ଅଞ୍ଚଳରେ ଦେଖନ୍ ମାନେ କିନ୍ ଭଳିଆ ଗୋଟେ ସୁବିଧା ଅଛେ। ମାନେ ଗଡ୍ ନାଇଟ୍ ଗିଫ୍ଟ ହେଲ୍ପ ଏଇଟା କରବା ମାନେ ଲାଗି ଭଗବାନର ବରଦାନ ଏଇଟା। ମାନେ ଗୋଟେ ଯେନ୍ତା କାଶ୍ମୀର ଫାଶ୍ମୀର ଆସିଲା ପରେ ଗୋଟେ ଲାଗୁଛି ଜଙ୍ଗଲର ତାର ଭ୍ୟୁ ଯେମିତି ଦେଖିଲା ବେଳକେ ଚାରିଆଡ଼େ ଗୋଟେ 4000-5000 ଫୁଟ ଉପରେ ବର୍ତ୍ତମାନ ଆମେ 5400 କେତେ ଫୁଟ ଉପରେ। ହଁ ଦେଖ ନାଇଟ୍ ହଲ୍ କରଲେ ଫ୍ୟାମିଲି ନାଇଟ୍ ହଲ୍ କରବାର ବ୍ୟବସ୍ଥା ଅଛେ, ସିଙ୍ଗଲ ବି ଲାଟ୍ରିନ୍ ବାଥରୁମ୍ ସବୁ କିଛି ବ୍ୟବସ୍ଥା ଅଛି ଜାଗାରେ। ଅତି ସୁନ୍ଦର। ଓଡ଼ିଶାରେ ଏଇଭଳିଆ ଜାଗା ଥିକର ଆମେ ଗୋଟେ ଗର୍ବର ସହିତ ଆମେ ପୁରା କହିବାକୁ ପଡ଼ୁଛି ଆମେ ଓଡ଼ିଶାର ପ୍ରକୃତି ଲୋକ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା ବି ଅଛି, ଅତି ସୁନ୍ଦର। ଆମ ଏରିଆ ଭିତରେ ଏଇଭଳିଆ ବ୍ୟବସ୍ଥା ଅଛି। ନାଇଟ୍ ହଲ୍ ଏଇଟା ଗୋଟେ ପାଖାପାଖି ଗୋଟେ ନଉଥିବେ ଗୋଟେ କେତେ ଟଙ୍କା ରେଟ୍ ତ କହିନି ପାରୁ ଆମେ, ବହୁତ ସୁନ୍ଦର। କରେଣ୍ଟ ବ୍ୟବସ୍ଥା ନେଇଥିବା ବୋଧେ, କିନ୍ତୁ ଦେଓମାଳିରେ ଅଛି। ଲାଇଟ୍ ଫାଇଟ୍ ବ୍ୟବସ୍ଥା ଥାଇପାରେ। ଜୟ